ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ କିପରି କଲରା କାଟୁଛି, କାରଣ ଗୋଟା କଲରା ହେବ। ଆସ୍ତେ ଆସ୍ତେ ମୋ ଉପର ଯେଉଁ କଲରାର ଯେଉଁ ଅଂଶ ଅଛି ତାକୁ ଧୀରେ ଧୀରେ ଚାଞ୍ଚି ଦେଲି। ଦେଖ କିପରି ପ୍ରସ୍ତୁତ କରିବି କଲରା ଗୋଟା ମସଲା ଦେଇକି ତିଆରି ହେବ। କଲରା ଧୀରେ ଧୀରେ ମୁଁ ଧୀରେ ଧୀରେ ଆଞ୍ଚି ଦେଲି। ଆଞ୍ଚି ଦେଲା ପରେ ତାକୁ ମଝା ମଝି ଠିକ୍ ଦେଖିକି ଫାଳ କରିମି। ଫାଳ ମାନେ ଅଳ୍ପ ଟିକେ ଫାଳ କରିବି, କିନ୍ତୁ ଲାଗିଥିବ ତା ଭିତରେ ବି ପୁର ଦିଆହେଲା। ଦେଖ ସରିଗଲା। ଆଉ ଗୋଟେ କଲରା ଫେରେ କାଟିବାକୁ ମୁଁ ଚେଷ୍ଟା କଲି, ସରିଗଲା। ଏବେ ଦେଖ ଆଉ ଗୋଟେ କଲରା ମୁଁ ଚେଷ୍ଟା କରୁଛି, ଆହୁରି ବି ଗୋଟେ କଲରା ଛଡ଼େଇବି। ଧୀରେ ଧୀରେ ଛଡ଼େଇକି ତାକୁ ବି ସେଇପରିକା ଫାଳ କରିବି। ଫାଳ କରିକି ମସଲା ଦେବି, ତେଲରେ ଛଙ୍କା ହେବ। ତେଲରେ ଛଙ୍କା ହେଲେ ତତଲାରେ ବି ଖାଇ ହେବ, ପଖାଳରେ ବି ଖାଇ ହେବ, ଯେକୌଣସି ଖାଦ୍ୟରେ ବି ଲଗେଇ